ସକାଳ 7:30ଟାରେ ଘର ସାମ୍ନାରେ ଫୁଲ ତୋଳୁଥିଲି। ଫୁଲ ତୋଳିଲାବେଳେ ଦୁଇଟା ପିଲା ବାଇକ୍ରେ ଆସିକି ଟିକେ ବୁଲେଇକି ନେଇକି ସେପଟେ ରଖିଲା ଗାଡ଼ି, ଆଉ ମାନେ ଯେମିତି ଦେଖାଯିବନି ଗାଡ଼ିଟା ମୋତେ ନିଜେ, ଜଣେ ପଛରୁ ଯାଇଥିଲା ସିଏ ଆସିଲା। ସିଏ ଆସିକି କଟୁରୀରେ ଡାଇରେକ୍ଟ ମୋ ଉପରେ ଆଟାକ୍ କରିବାକୁ ଲାଗିଲା। ମୁଁ ଭାବିଲି ପାଗଳଟା କ'ଣ ବୋଲି ମୁଁ ତାକୁ ପ୍ରୋଟେକ୍ଟ କଲି। ଅବଜେକ୍ଟ କଲାବେଳକୁ ମୁଁ ଦୌଡ଼ିକି ପଳେଇ ଆସିଥିଲି ତାକୁ ଧକ୍କା ମାରିକି, ମୁଁ ପଡ଼ିଗଲି। ସେ ମୋତେ ବାଡ଼େଇଦେଲା, ସେ କଟୁରୀରେ ଜଙ୍ଘରେ ବାଡ଼େଇଦେଲା, ଜଙ୍ଘରେ ବାଡ଼େଇ ବାରମ୍ବାର ବାଡ଼େଇକୁ ହାତ ହେଉଛି। ତା'ପରେ ହାତ ଏଇଟା ଭିଡ଼ିଲା, ମାନେ ଚେନ୍ଟା ହାତ ବଢ଼େଇଲା, ବେକକୁ ଭିଡ଼ି ନଥିଲା। ସେତେବେଳେ ମୁଁ ଜାଣିଲି ଯେ ଇଏ ଚେନ୍ ନେବାକୁ ଆସୁଛି। ତା'ପରେ ମୁଁ ଦେଖିଲି ତ କଟୁରୀ ଫଟୁରୀ ଧରୁଛି, ଆଉ ଚିଲେଇଲା ବେଳେ ବି ସେତେ ପର୍ଯ୍ୟନ୍ତ ବି ଲୋକ ଆସିନାହାନ୍ତି କେହି। ତ ସେ ଚେନ୍ ନେବାକୁ ମୁଁ ଜାଣିଲି ତା ଇଣ୍ଟେନସନ୍ ଚେନ୍ ନେବାର। ମୁଁ ସେଠୁ କହିଲି ତୁ ନେଇଯା ନେଇଯା, ସେଠୁ ସେ ଚେନ୍ଟା ଭିଡ଼ିକି ନେଇଗଲା ବେଳକୁ ଜଷ୍ଟ ଲୋକମାନେ ଦୌଡ଼ିକି ଆସିଲେ, ମୁଁ ସେ ପଳେଇଲା ବାଇକ୍ରେ ବସିକି। ଆଉ ଓଭିଅସ୍ଲି ପୋଲିସ ପେଟ୍ରୋଲିଂ କିଛି ହିଁ ନାହିଁ, କାହିଁକିନା ଏଇ ଏଇ ଘଟଣା ଗୁଡ଼ାକ ଫୁଲ ତୋଳିଲା ବେଳେ ହିଁ ସମସ୍ତେ ସମସ୍ତଙ୍କୁ ବହୁତ ଆମେ ଶୁଣୁଛୁ, କିନ୍ତୁ ଏଇ ଏରିଆରେ ଯେହେତୁ ହେଇନଥିଲା ଆମେ ନିଜେ ବି ସତର୍କ ହେଇନୁ, ଯେହେତୁ ନହେଲେ ଚେନ୍ଟା ବି ନ ପକେଇକି ଯାଇଥିଲେ ହେଇଥାନ୍ତା। ଏଇଠି ହେଇଛି ଆଜି ଯେତେବେଳେ ଆମେ ଏନକ୍ୱାରି କଲୁ, ଅଲଗା ଯେଉଁ CCTV ଟିଭି ଫୁଟେଜ୍ ଦେଖିଲୁ, ସେ ନିର୍ଦ୍ୱନ୍ଦରେ ଆସିଛନ୍ତି ଏବଂ ନିର୍ଭୟ ଭାବରେ ଆସିଛନ୍ତି, ବାଇକ୍ରେ ଆସିଛନ୍ତି ଦୁଇ ଜଣ, ଜଣେ ଆସି ଆକ୍ରମଣ କରିକି ଫେରିଛି ମଧ୍ୟ ବିଭିନ୍ନ CCTV ଫୁଟେଜ୍ରେ ଦେଖିଲୁ। ପୋଲିସକୁ ଆମେ କହିଲୁ, ପୋଲିସ 2 ଘଣ୍ଟା ପରେ ଆସିଲେ, ଯାଞ୍ଚ କଲେ, ଯାଞ୍ଚ କରିକି ଦେଖିବାରୁ ଅନେକ ଲୋକଙ୍କର ଚୋରି ହେଇଛି। ଏଇଠି ଗୋଟେ ରାଜସ୍ଥାନ ମିକ୍ସରବାଲାଙ୍କର ତା'ର ପିକଅପ୍ ଭ୍ୟାନ୍ଟି ମଧ୍ୟ ଚୋରି ହେଇଛି, ମାସେ ହେଲାଣି କୌଣସି ଫଳାଫଳ ମିଳିନାହିଁ, ସେ କମ୍ପ୍ଲେନ୍ ଦେଲେ ମଧ୍ୟ। କାଲି ଗୋଟେ ହେଲମେଟ୍ ଚୋରି ହେଇଛି ମଧ୍ୟ, ଫ୍ରିକ୍ୱେଣ୍ଟଲି ଏରିଆରେ ଚୋରି ହେଉଛି, କିନ୍ତୁ ଏ ଭିତରେ ପୋଲିସର କୌଣସି ପେଟ୍ରୋଲିଂ କିଛି ନାହିଁ ଏବଂ ଚୋରମାନେ ବହୁତ ନିର୍ଦ୍ୱନ୍ଦରେ ବୁଲୁଛନ୍ତି। କୌଣସି ମାନେ ସରକାରଙ୍କର ସ୍ଥାଣୁତା ଏବଂ ପୋଲିସମାନଙ୍କର ନିଷ୍କ୍ରିୟତା ଆକ୍ଚୁଆଲି ଆମ ପବ୍ଲିକମାନଙ୍କୁ ବଡ଼ ମାନେ ବିପଦରେ ପକାଉଛି। ନିଶ୍ଚୟ ପେଟ୍ରୋଲିଂ କଡ଼ାକଡ଼ି ହେବା କଥା, କିନ୍ତୁ ପୋଲିସର ନିଷ୍କ୍ରିୟତା ଆମ ମାନେ ଜୀବନ ବିପଦର କାରଣ ହୋଇଯାଉଛି ଆଉ।